ପବିତ୍ର ଦୀପାବଳି ପର୍ବକୁ ସମସ୍ତେ ହର୍ଷ ଉଲ୍ଲାସର ସହ ପାଳନ କରିଥିବା ବେଳେ ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟ କଳାକ୍ଷେତ୍ରର ଛାତ୍ରଛାତ୍ରୀମାନେ ଏହାକୁ କିନ୍ତୁ ଭିନ୍ନ ଢଙ୍ଗରେ ପାଳନ କରିଛନ୍ତି। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସନ୍ଧ୍ୟାରେ ମହାବିଦ୍ୟାଳୟର ପରିସରକୁ ବିଭିନ୍ନ ପ୍ରକାର ରଙ୍ଗୋଲିରେ ସଜାଇଥିଲେ। ଏହାସହ କଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଅଧ୍ୟକ୍ଷ ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ଦୀପ ଜାଳି ଶହୀଦ ବୀର ଯବାନମାନଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ରଙ୍ଗବେରଙ୍ଗର ମୁରୁଜ ଏବଂ ମାଟି ଦୀପର ଆଲୋକରେ ଚମକି ଉଠିଥିଲା ମହାବିଦ୍ୟାଳୟର ପରିସର। ଭାଇ ଭଉଣୀ ଆମେ ମିଶିକି ଦୁଇଟା ଗ୍ରୁପ୍ରେ ବନେଇଛେ ଯେଉଁ ରଙ୍ଗୋଲିଟା ବନେଇଛେ, ଆଉ ରଙ୍ଗୋଲିରେ ଏଇଟା ହିଁ ଦର୍ଶେଇଛେ ଯେଉଁ ବାଣ ଫୁଟିବା ଦ୍ୱାରା ଆମର ଏକ ତ ବାୟୁ ପ୍ରଦୂଷଣ ହେଉଛି, ଏକ ତ ଏୟାର ପଲ୍ୟୁସନ୍ ହେଉଛି, ତ ସେଇଟାକୁ ଷ୍ଟପ୍ କରିବା ପାଇଁ ଆମେ ଦୀପ ଜାଳୁଛେ, ରଙ୍ଗୋଲିଟା ବନେଇଛେ, ସେଇଟା ତ ଖୁସି ଆସିର ସମସ୍ତେ ହିଁ ବନାନ୍ତି। ଆଉ ତା ସହିତ ମୁଁ ଜଣାଇବା ପାଇଁ ଚାହୁଁଛି, ଏଠି ସେନା ପାଇଁ ଦୀପଟି ଆମେ ବନାଉଛେ ଏଇଥିପାଇଁ, କାହିଁକିନା ସେନା ହିଁ ସିଏ ଆମକୁ ମାନେ ପ୍ରତ୍ୟେକ ବିପଦରୁ ଆମକୁ ବଞ୍ଚିତ କରି ରଖିଛନ୍ତି, ଆଉ ପୁଣି ସିଏ ପୁଣି ଦୀପ ଭଳିଆ ହେଇକି ସିଏ ତାଙ୍କ ଏ ମାନେ ପୃଥିବୀରୁ ଯିବା ପରେ ବି ସିଏ ଜଳି ରହୁଛନ୍ତି। ଆମେ ତାଙ୍କୁ ସ୍ମରଣ କରୁଛେ ଆଉ ତାଙ୍କୁ ଧନ୍ୟବାଦ ଦେଉଛେ ଯେ ସିଏ ଆମକୁ ଆଜି ଭଳିଆ ଦିନରେ ଆମକୁ ଏଇଠି ରଖିଛନ୍ତି। ଆଉ ଯେଉଁ ସେନାବାହିନୀ ଅଛନ୍ତି, ସେନାବାହିନୀଙ୍କ ପାଇଁ ଉତ୍ସର୍ଗୀକୃତ ଭାବରେ ଆମେ ଏଇ ଯେଉଁ ଦୀପ ମାଧ୍ୟମରେ ଆମେ ଆମର ସମ୍ମାନଟା ଜଣାଉଛୁ, ସେଇଟି ଆମର କର୍ତ୍ତବ୍ୟ। କାରଣ ସେମାନେ ଦେଶରେ ସବୁଠୁ ବଡ଼ଟା ଯେଉଁଟା ଅଛି ସେଇଟାକୁ ସେମାନେ ଜଗି ରହୁଛନ୍ତି, ଆମ ପାଇଁ ସେମାନେ ତାଙ୍କର ଜୀବନଧାରଣ କରୁଛନ୍ତି ଆମକୁ ସେଫ୍ରେ ରଖିବା ପାଇଁ। ସେଥିପାଇଁ ଆମେ କ'ଣ ତାଙ୍କୁ ଦେଇପାରିବୁ, କିଛି ଦେଇପାରିବୁ ନାହିଁ। ସେଥିପାଇଁ କେବଳ ଆମ ପିଲାମାନେ ବହୁତ ଆନନ୍ଦ ସହକାରେ ଏଇ ଯେଉଁ ଦୀପ ଜାଳୁଛନ୍ତି, ଦୀପଟି ଏଇ ସେନାମାନଙ୍କ ପାଇଁ ଉତ୍ସର୍ଗୀକୃତ କରାହୋଇଛି।